ଚାଲିଛି ଶୀତ ଋତୁ, ପର୍ଯ୍ୟଟନ ସ୍ଥଳୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ 32 କିଲୋମିଟର ଦୂର ଗଲେ ବଡ଼ବାହାଲ ଗାଁ ନିକଟରେ ରହିଛି ଗୁଦଗୁଦା ଜଳପ୍ରପାତ। ସୁଉଚ୍ଚ ପାହାଡ଼ ଓ ସେଥିରୁ ପଥର ଉପରେ କଚାରି ହୋଇ ପଡ଼ୁଥିବା ଝରଣାର ଘୋ ଘୋ ଶବ୍ଦ। ଜଳପ୍ରପାତରେ 7ଟି କୁଣ୍ଡ ଥିବାରୁ ଏହାକୁ ସପ୍ତ ଗଙ୍ଗା ମଧ୍ୟ କୁହନ୍ତି। ଏଠାରେ ବଣଭୋଜି କରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିଥାନ୍ତି। ମାତ୍ର ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀ ଭିତରେ ବଣଭୋଜି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଯାହାଫଳରେ ପର୍ଯ୍ୟଟକମାନେ ଏତେ ପରିମାଣରେ ଆସୁନାହାନ୍ତି। ଆଉ ଏଇଟା ଆମର ସମ୍ବଲପୁର ଜିଲ୍ଲାରେ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଅଛେ, ୱାଟରଫଲ୍ ଅଛେ। ଆଉ ଯେହେତୁ କୋଭିଡ଼ କଟକଣା ଲାଗି ବାହାରେ ଭୋଜି କରବାର୍ ଲାଗି ଆମକୁ ଦିଆଯାଉଛେ, ସେଥିର୍ଲାଗି ବାହାରେ ଭୋଜି କରୁଛୁଁ। ତାରୁ ଛୁଆ ପିଲା ଧରି ଭିତରକେ ଆସବାର୍ ଲାଗି ବି ଟିକେ କଷ୍ଟ ହେଉଛେ। ଆଉ ଛୁଆଙ୍କର ଲାଗି କିଛି ଡେଭଲପମେଣ୍ଟ ବୋଲେ କିଛି ଚିଲଡ୍ରେନ୍ସ ପାର୍କ ଗୋଟେ ହେଲେ ଛୁଆମାନେ ଖେଲି ବୁଲି ପାରତେ। ଆଉ ୱାଟରଫଲ୍ର ତଲରୁ ଯଦି ଉପରକେ କିଛି ସିଡ଼ି ବା ପାହାଜ ହେଇପାରତା ବୋଲେ ଉପରକେ ଯାଇକିରି ଆମେ ପ୍ରକୃତି ସୌନ୍ଦର୍ଯ୍ୟକେ ଉପଭୋଗ କରିପାରତୁ। ଏ ଜାଗାଟା ବହୁତ ବଢ଼ିଆ ଲାଗ୍ଲା ବୁଲନୁ ଯେ, ଆଉ ମନ ଭିତରୁ କହୁଛେ ଗୋଟେ ଏନ୍ତା ନ୍ୟାଚୁରାଲ ଜିନିଷଟା ଆମେ ଦେଖିଲୁ ଯେନ୍ଟା ଉପଭୋଗ କଲୁ, ସେଇଟା ଏତେ ମାନେ ଆଟ୍ରାକ୍ଟିଭ ଥିଲା ଯେ ସେଇଟା ଆମେ ବି ସ୍ପିଚଲେସ୍। ଇନେ ଭାବୁଛେ ମୁଇଁ ଛୁଆମାନଙ୍କ ଲାଗି କିଛି କିଛି ଗୋଟେ ପାର୍କ ଜିନିଷର ଯଦି ସୁବିଧା ହେଇପାରନ୍ତା, ଆଉ ଲେଡ଼ିଜ୍ମାନଙ୍କର ଲାଗି କିଛି ମାନେ ଏଇ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ଲାଗି କିଛି ଡିସ୍କୋ ଗୋଟେ ଅଲଗା ସୁବିଧା ହେଇପାରନ୍ତା, ଆଉ ଭୋଜି ଲାଗି କିଛି ଯଦି ଭିତରେ ହେଇଥିତା ଭୋଜି ଆରେଞ୍ଜମେଣ୍ଟ ସେଇଟା ଭଲ ଲାଗିଥିତା। ଦୀର୍ଘ ଦିନ ଉପେକ୍ଷିତ ହୋଇ ପଡ଼ି ରହିଥିବା ଗୁଦଗୁଦା ଇକୋ ପର୍ଯ୍ୟଟନରେ ସାମିଲ ହେବା ପରେ କିଛିଟା ବିକାଶ ହୋଇପାରିଛି, ମାତ୍ର ଏଠାରେ ଆହୁରି ବିକାଶର ଆବଶ୍ୟକତା ରହିଛି। ଜଳପ୍ରପାତ ଉପରକୁ ଯିବା ପାଇଁ ପାହାଚ ନିର୍ମାଣ ହୋଇନଥିବାରୁ ପର୍ଯ୍ୟଟକ ବିପଦ ସଙ୍କୁଳ ଅବସ୍ଥାରେ ଉପରକୁ ଉଠୁଛନ୍ତି। ତାହା ସହିତ ଏକ ଉଦ୍ୟାନ ଓ ଗେଷ୍ଟ ହାଉସ୍ ହେଲେ ପର୍ଯ୍ୟଟକଙ୍କ ସୁବିଧା ହେବା ସହିତ ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟ ବୃଦ୍ଧି ହୁଅନ୍ତା ବୋଲି ପର୍ଯ୍ୟଟକମାନେ କହିଛନ୍ତି। यहाँ पे जिस तरह से इन्वायरमेंट है, जिस तरह पर्यावरण है, ये शरीर के लिए और मन के लिए दोनों के लिए बहुत ही उत्साहवर्धक और स्वस्थ जगह है। भोजी करने के लिए मना है, सरकार ने जैसा दिशा निर्देश करके रखा है, वहाँ पे कुछ दूरी पे जो है यहाँ से 200 मीटर की दूरी पे उन्होंने गार्डिंग करके रखा है, तो यहाँ भोजी यहाँ पे नहीं हो रहा। जिस जगह पे भोजी हो रहा है वहाँ पे सेपरेट जो है सरकारी व्यवस्था करके रखा है, वहाँ पे भोजी हो रहा है। और यहाँ पे घूमने फिरने के लिए मनाही नहीं है, बस यहाँ भोजी के लिए मनाही है, जो कि सही है। और पर्यावरण हमारा साफ सुथरा, ये बहुत ही अच्छा है। गुदगुदा तो यहाँ अपन को 8-9 मास बंद हो जाता तापरे इटा 3-4 दिन होइछे हमर खुला होइछे, किंतु पिकनिक लागि मना अछे, खाली जस्ट बुली करी जिबे आसबे देखबे इटा आ अधिका किछि नै। ई वर्ष टिके कम अछन अलगा वर्षरु, ई कोविड कटकणा लागि टिके लोकंकर भी असुविधा अछे, पिकनिक भी चांस नै न करबार लागि सेथिले टिके असुविधा होछे। ଶୀତ ଋତୁ ଆସିଲେ ଦୂର ଦୂରାନ୍ତରୁ ଏଠାକୁ ଛୁଟି ଆସନ୍ତି ଅନେକ ପର୍ଯ୍ୟଟକ, ଭୋଜି ଭାତ କରିବା ସହିତ ଗୁଦଗୁଦା ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। କିନ୍ତୁ ଚଳିତ ଥର କରୋନା କଟକଣା ପାଇଁ ବଣଭୋଜି କରିବାକୁ ଏଠାରେ ମନା ଥିବାବେଳେ ପର୍ଯ୍ୟଟକମାନଙ୍କ ସେତେଟା ଭିଡ଼ ଜମୁନାହିଁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟ ରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।